ইন্ডোনে গে শেষ দিনে কেন্দ্র শিক্ষামন্ত্রী ধর্মেন্দ্র প্রধান বা ইন্ডোনে শিক্ষামন্ত্রী এবং অষ্ট্রেয় শৈশব্যবস্থা শিক্ষা ও যুবমন্ত্রী পৃথক দ্বিপাক্ষিক বৈঠকের যোগদান উভয় দেশের শিক্ষা গবেষণা ও দক্ষতা বিকাশ ক্ষেত্রকে ভাগিদারিতা অধিক মজবুত করা দিগের আলোচনা করেছেন উভয় রাষ্ট্রসহ বিশেষভাবে পাঠ্যক্রম প্রস্তুতি এবং শৈশবস্থা শিক্ষা উপরে ধর্মেদ্র প্রধান গুরুত্বারোপ করেছেন ଇଣ୍ଡୋନେସିଆର ଶିକ୍ଷାମନ୍ତ୍ରୀ ନାଦିମ୍ ଅନ୍ୱାର ମକାରିନ୍ଙ୍କ ସହ ଶିକ୍ଷା ଦକ୍ଷତା ବିକାଶ ଭାଗିଦାରୀତାକୁ ବିକଶିତ କରିବା ସହ ରଣନୈତିକ ସମ୍ପର୍କକୁ ଆହୁରି ଆଗକୁ ନେବା ପାଇଁ ଆଲୋଚନା ହୋଇଛି ଇଣ୍ଡୋନେସିଆର ଶିକ୍ଷାମନ୍ତ୍ରୀଙ୍କୁ ଭାରତ ଆସିବା ପାଇଁ କେନ୍ଦ୍ରମନ୍ତ୍ରୀ ନିମନ୍ତ୍ରଣ ଦେଇଛନ୍ତି ଏହା ବ୍ୟତୀତ ଅଷ୍ଟ୍ରେଲିଆର ଶିଶୁ ଶିକ୍ଷା ଓ ଯୁବମନ୍ତ୍ରୀ ଆନିଏଲିଙ୍କ ସହ ପ୍ରାରମ୍ଭିକ ଶୈଶବ ଏବଂ ସ୍କୁଲ ଶିକ୍ଷା କ୍ଷେତ୍ରରେ ସହଯୋଗକୁ ଅଧିକ ମଜବୁତ କରିବା ଦିଗରେ ଆଲୋଚନା ହୋଇଛି ଭାରତ ଅଷ୍ଟ୍ରେଲିଆର ଦୀର୍ଘକାଳୀନ ଦ୍ୱିପାକ୍ଷିକ ସମ୍ପର୍କକୁ ଜ୍ଞାନ ମାଧ୍ୟମରେ ଅଧିକ ମଜବୁତ କରିବା ଦିଗରେ ଆଲୋଚନା ହୋଇଥିବା କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି ଏ ଅବସରରେ ଧର୍ମେନ୍ଦ୍ର ପ୍ରଧାନ ବାଲିଠାରେ ୟୁନେସ୍କୋର ଏ ଡିଜି ଷ୍ଟେଫିନିଆ ଗ୍ୟାନେନିଙ୍କ ସହ ଶିକ୍ଷା ଦୁଇହଜାର ତିରିଶ ଏଜେଣ୍ଡା ଉପରେ ଆଲୋଚନା କରିଥିଲେ ଆଗାମୀ ଦିନରେ ଭାରତ ଅଧ୍ୟକ୍ଷତାରେ ଆୟୋଜିତ ହେବାକୁ ଥିବା ଜି ଟ୍ୱେଣ୍ଟି ସମ୍ମିଳନୀକୁ ସମର୍ଥନ କରିବା ପରେ ବିଚାରବିମର୍ଶ ହୋଇଥିଲା